ଡିବି ନ୍ୟୁଜ୍ 17 କି ସ୍ୱାଗତ। ଭଟିମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦ୍ଘାଟିତ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଶିକ୍ଷା ମଣ୍ଡଳ ଅଧୀନସ୍ଥ ଭଟିମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ସମାରୋହ କମିଟି ସଭାପତି ତଥା ପ୍ରାକ୍ତନ ଛାତ୍ର ଭକ୍ତବତ୍ସଳ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି, ଆନ୍ତର୍ଜାତୀୟ ଧାବିକା ସୁଶ୍ରୀ ଦୁତି ଚାନ୍ଦ ବିଶିଷ୍ଟ ଅତିଥି, ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ବୈଷ୍ଣବ ଚରଣ ସାମଲ ମୁଖ୍ୟ ବକ୍ତା, ବିଦ୍ୟାଳୟ ପ୍ରତିଷ୍ଠାତା ସଦସ୍ୟ ଦୁଶାସନ ସାହୁ, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଅଧ୍ୟକ୍ଷ ତ୍ରିଦେବ ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମନୋରଞ୍ଜନ ବାରିକ, ମଣ୍ଡଳ ଶିକ୍ଷାଧିକାରୀ ପ୍ରଭାତ କୁମାର ନାୟକ, ଶିଳ୍ପୋଦ୍ୟୋଗୀ ଭାଲଚନ୍ଦ୍ର ମହାନ୍ତି ଓ ବିଦ୍ୟାଳୟ ଷ୍ଟାଣ୍ଡିଂ କମିଟି ସଭାପତି ତଥା ସରପଞ୍ଚ ତପସ୍ୱୀ ନାରାୟଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ବିଦ୍ୟାଳୟର ପୂର୍ବାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କୁ ନେଇ ସକାଳ 7 ଘଟିକାରେ ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରେ ଅତିଥିମାନେ ବିଦ୍ୟାଳୟ ପରିସରରେ ସ୍ଥାପିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଆର୍ଟ ଗ୍ୟାଲେରୀ ପରିଦର୍ଶନ କରିଥିଲେ। ବିଧାୟକ ଶ୍ରୀ ବେହେରା ତଥା ସମସ୍ତ ଅତିଥି ପ୍ରଦୀପ ପ୍ରଜ୍ୱଳନ କଲା ପରେ ଦିବଂଗତ ବିଦ୍ୟାର୍ଥୀ ଓ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। 50 ବର୍ଷର ଇତିହାସ ଓ ବର୍ତ୍ତମାନର ସ୍ଥିତିକୁ ନେଇ ଅତିଥିମାନେ ମତମନ୍ତବ୍ୟ ଦେବା ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ପୁରାତନ ଛାତ୍ରଛାତ୍ରୀ ଓ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟି ପକ୍ଷରୁ ତଥା ବିଦ୍ୟାଳୟର 50 ବର୍ଷ ଇତିହାସକୁ ନେଇ ପ୍ରକାଶିତ ସ୍ମରଣିକା ଭାବଭଗ୍ନାସ ଏହି ଅବସରରେ ଉନ୍ମୋଚିତ ହୋଇଥିଲା। କମିଟି ସମ୍ପାଦକ ସୁଭାଷ ଚନ୍ଦ୍ର ସେଠୀ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲା ବେଳେ ପୁରାତନ ଛାତ୍ର ସୁଶୀଲ ପୃଷ୍ଟି ମଞ୍ଚ ପରିଚାଳନା ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱତ ପଦ୍ମାସିନୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ତ୍ରୟଦିବସୀୟ ଉକ୍ତ ଉତ୍ସବ ରବିବାର ଉଦଯାପିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସୁବର୍ଣ୍ଣ ଜୟନ୍ତୀ ଭଟିମୁଣ୍ଡା ବିଦ୍ୟାଳୟରେ ହେଇଛି। ବହୁତ ଖୁସି ଲାଗିଲା। ଆଜି ପ୍ରଥମ ଦିନର ସୁବର୍ଣ୍ଣ ଜୟନ୍ତୀ ଆମର ଭଟିମୁଣ୍ଡା ହାଇସ୍କୁଲ। ଅନୁରୋଧ କରିବି ସୁନୀଲ କୁମାର। 3 ଦିନ ପ୍ରୋଗ୍ରାମରେ ଆମେ ଜଣେ ସମ୍ମାନ ପ୍ରାର୍ଥୀ ଭାବେ ଥିଲୁ। ପାଖାପାଖି 4 ଘଣ୍ଟା ମୁଁ ଷ୍ଟେଜ୍ରେ ଆମେ ରହିଲୁ। ବହୁତ ଲୋକ ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆମ ଟାଙ୍ଗୀ ଅଞ୍ଚଳରେ ଯେତେ ସ୍କୁଲ ଅଛି, ଓଡ଼ିଶାରେ ଯେତେ ସ୍କୁଲ ଅଛି, ପ୍ରତ୍ୟେକ ସ୍କୁଲର ବିକାଶ ହଉ, ଶିକ୍ଷାର ବିକାଶ ହଉ, ଗରିବ ପିଲା ଆଗକୁ ଯାଆନ୍ତୁ, ତା ପାଇଁ ବାଧାବିଘ୍ନ ନ ରହୁ, ଶିକ୍ଷା, ଖେଳ ସବୁଥିରେ ବିକାଶ ହଉ, ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଉ ଭଟିମୁଣ୍ଡା ଗ୍ରାମ ପାଇଁ ବହୁତ ସମସ୍ତେ ଗର୍ବିତ। ଭାବେ ନିଶ୍ଚୟ ଏ ରହିବେ କଂସାବାସନ ଆଉ ଗ୍ରାମ ଆମର ଆଜି ଓଡ଼ିଶା ମଞ୍ଚଟିକୁ ବିଖ୍ୟାତ, ଭାରତ ନିଶ୍ଚୟ ବିଖ୍ୟାତ। ଉପଭୋଗ କରିବେ। ପ୍ରଭୁ କରନ୍ତୁ ଆମ ସମସ୍ତଙ୍କର ବିଦ୍ୟାଳୟର ମଙ୍ଗଳ ହଉ, ଛାତ୍ରଛାତ୍ରୀ, ସମସ୍ତ ଆମ ପରିଷଦର ମଙ୍ଗଳ ହଉ, ପୁରାତନ ସବୁ ଛାତ୍ରମାନଙ୍କ ଦ୍ୱାରା ଶିକ୍ଷା ପ୍ରସ୍ତୁତ ଏହି ମାନଙ୍କର ମଙ୍ଗଳ କାର୍ଯ୍ୟକ୍ରମ ହଉ, ଟିଚରମାନଙ୍କର ମଙ୍ଗଳ ହଉ, ଆପଣମାନଙ୍କର ସାନ ଭାଇ, ଗ୍ରାମବାସୀଙ୍କ ସାନ ମଙ୍ଗଳ ହଉ, ଭଉଣୀ ଏତିକି ମୋର ବା ବଡ଼ ଭାଇ, ବଡ଼ ଜୟ ଭଉଣୀ ଜଗନ୍ନାଥ। ଆପଣଙ୍କ ଆଗରେ ଜୟ ଜଗନ୍ନାଥ। ନମସ୍କାର। ମୁଁ ତାପସ କୁମାର ଦାସ, ସରପଞ୍ଚ ଭଟିମୁଣ୍ଡା ତଥା ଗୋଲ୍ଡେନ୍ ଜୁବଲି କମିଟିର ଉପସଭାପତି। ଏ 3 ଦିନିଆ ପ୍ରୋଗ୍ରାମ ଆୟୋଜିତ ହେଇଛି। ଆଜି ପୁରାତନ ଛାତ୍ରମାନଙ୍କ ଭିତରେ ଉତ୍ସାହ ଭରିଯାଇଛି। ସମଗ୍ର ମାନେ ଭଟିମୁଣ୍ଡା ଅଞ୍ଚଳ ପୁରା ଜାଗି ଉଠିଛି। କ'ଣ କହିବେ? ଆଉ ଆଜି ଗୋଟେ ଏତେ ପବିତ୍ର ଦିନ ଆଉ ଆଜି ଆମେ 50 ବର୍ଷର ଯୋଉ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ପାଳନ କରୁଛେ, ପୁରା ଏତେ ଖୁସି ଛାତ୍ରଛାତ୍ରୀ ଅଛନ୍ତି। ସେଥିପାଇଁ ମୁଁ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଗୋଲ୍ଡେନ୍ ଜୁବଲିର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ହଜାର ହଜାର ଧନ୍ୟବାଦ ଏବଂ ମୁଁ ନତମସ୍ତକ ହେଇକି ସମସ୍ତଙ୍କୁ ପ୍ରଣାମ କରୁଛି। ଯାହା ହଉ, 50 ବର୍ଷର ଏ ଗୋଲ୍ଡେନ୍ ଜୁବଲି ସମାରୋହରେ ଆଜି ଯେଉଁ ଅତିଥିମାନେ ଆସିଥିଲେ, ସେତିକି ଯଦି ଅତିଥିମାନଙ୍କ ହାତ ଆମ ବିଦ୍ୟାଳୟ ଉପରେ ରହିବ ଏବଂ ଏହିପରି ଗୋଲ୍ଡେନ୍ ଜୁବଲି କମିଟି ଏକତ୍ରିତ ହୋଇ ରହିବେ, ତାହେଲେ ଏ ଭଟ୍ଟିମୁଣ୍ଡା ସ୍କୁଲ ଆମ ଅଞ୍ଚଳରେ ନୁହେଁ, କଟକ ଜିଲ୍ଲାରେ ନୁହେଁ, ଓଡ଼ିଶାରେ ଏକ ନମ୍ବର ସ୍କୁଲ ହେବ। ମୁଁ ସରପଞ୍ଚ ହିସାବରେ ମଧ୍ୟ ମୋ ଯେତିକି କର୍ତ୍ତବ୍ୟ, ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗର ହାତ ବଢ଼େଇଛି। କିନ୍ତୁ ଏ ସ୍କୁଲ 1975 ମସିହାରେ ନିର୍ମିତ ହୋଇଥିଲେ ମଧ୍ୟ 50 ବର୍ଷ ଭିତରେ ଆଖି ଦୃଷ୍ଟିଆ କାମ ହୋଇନଥିଲା। ଯାହା ହଉ, ଏଇ 6 ମାସ ଭିତରେ ଏଇ ଗୋଲ୍ଡେନ୍ ଜୁବଲି କମିଟିକୁ ମୁଁ ଶତ ଶତ ନମସ୍କାର ଦେବି। ଯାହା ହଉ, ଏମାନେ ଏକତ୍ରିତ ହୋଇ ସମସ୍ତେ ଗୋଟିଏ ମନ, ଗୋଟିଏ ପ୍ରାଣ ଦେଇ ଏ ସ୍କୁଲର ଉନ୍ନତି ପାଇଁ ଏକତ୍ରିତ ହୋଇଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି। ଯାହା ହଉ, ବହୁତ ଉଚ୍ଚ ଧରଣର ପ୍ରୋଗ୍ରାମ ଆୟୋଜନ କରାଯାଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏ ପ୍ରୋଗ୍ରାମକୁ ସମସ୍ତେ ଏତେ ଖୁସିର ସହ, ଆନନ୍ଦ ଉତ୍ସାହ ସହ, ପରିବାର ସହ ଆସି ଏ ଉତ୍ସବକୁ ଅନୁଭବ କରୁଛନ୍ତି ଏବଂ ଏ ଉତ୍ସବକୁ ଉତ୍ସାହ ସହ ପାଳନ କରୁଛନ୍ତି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ। ଆଜି ସ୍ମରଣିକା ଉନ୍ମୋଚିତ ହେଇଛି। ସ୍ମରଣିକାର ନାଁଟି ଦିଆଯାଇଛି ଭଗ୍ନ ଭଗ୍ନାସ। କ'ଣ କହିବେ? ସ୍ମରଣିକା, ଦେଖନ୍ତୁ, ସ୍ମରଣିକା ସମସ୍ତଙ୍କ ହୃଦୟର କଥା ସମସ୍ତେ ନିଶ୍ଚିତ ଭାବରେ ସେଠି ବର୍ଣ୍ଣନା କରିଛନ୍ତି। ତାହେଲେ ଭଟିମୁଣ୍ଡାରେ ବହୁତ କବି, ବହୁତ ଲେଖିକା, ବହୁତ କଳାର ଗାଁ ଭଟିମୁଣ୍ଡା। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାୟତର ଗାଁ ଭଟିମୁଣ୍ଡା। ଭଟିମୁଣ୍ଡା କଂସା ପିତ୍ତଳ ବାସନର ତିଆରି ହୁଏ ଭଟିମୁଣ୍ଡା। ଭୂଗୋଳ ବହିରେ ଆମେ ପଢିଛୁ, ଭଟିମୁଣ୍ଡା କଂସା ପିତ୍ତଳ ବାସନ ବି ପ୍ରସିଦ୍ଧ। ତେଣୁକରି ଭଟିମୁଣ୍ଡା ଇତିହାସ, ଆମ ଟାଙ୍ଗୀ ଅଞ୍ଚଳ କି ମଙ୍ଗୁଲି, ଯୋଉଠୁ କହିବେ, ଓଡ଼ିଶାରେ ଯୋଉଠୁ କୋଉଠି ନା ଘର ଭଟିମୁଣ୍ଡା। ଭଟିମୁଣ୍ଡା ଭୂଗୋଳ ବହିରେ ପଢିଛି। ତେଣୁକରି ଭଟିମୁଣ୍ଡା ଗୋଟେ ଗୋଟେ ଯାହା ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଗୋଟେ ମାନେ ଜଗନ୍ନାଥ ସେବାୟତ ଗାଁ ଭିତରେ ପରିଚିତ। ଏବଂ ଯେଉଁ କଳା କଥା କହିଲେ, ସାହିତ୍ୟ ଏଠି ଭରପୁର ହେଇ ଅଛନ୍ତି। ଆମ ଗାଁରୁ କେତେ ଇଞ୍ଜିନିୟର, କେତେ ଡକ୍ଟର, କେତେ ଅଛନ୍ତି, ମଧ୍ୟ ସାହିତ୍ୟିକ, ଲେଖିକା ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଜୟ ଜଗନ୍ନାଥ। ଦେବେ। ମୁଁ ହେଉଛି ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷିକା ଆମର ସୁଶ୍ରୀ ଶ୍ୱେତ ପଦ୍ମାସିନୀ ମଲ୍ଲିକ। ଏଇ ଯେଉଁ 3 ଦିନିଆ ପ୍ରୋଗ୍ରାମରେ ଆପଣଙ୍କର କ'ଣ କ'ଣ ସବୁ ପ୍ରୋଗ୍ରାମ ରହିଛି? ଆଜି ତ ସ୍ମରଣିକା ଉନ୍ମୋଚିତ ହେଲା, ସମ୍ବର୍ଦ୍ଧିତ ହେଲା, ଏଇ ଆଉ 2 ଦିନ ବି ଅଛି। କ'ଣ କ'ଣ ପ୍ରୋଗ୍ରାମ ସବୁ ରହିଛି? ଆମର ଯେହେତୁ 1975 ମସିହାରୁ ଆରମ୍ଭ ହୋଇ ସେଇ ଛୋଟ ଚାରାଟି ଆଜି ମହାଦ୍ରୁମରେ ପରିଣତ ହୋଇଛି, ତେଣୁକରି ଆଜି ହେଉଛି ଏହି ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ତେଣୁକରି 3 ଦିନ ବ୍ୟାପୀ ଏହି ଆୟୋଜନ ରହିଛି, କାରଣ ସମସ୍ତ ଛାତ୍ର, ପୁରାତନ ଛାତ୍ରମାନେ ସମସ୍ତେ ମେଳି ହେଇଛନ୍ତି। ଆମର ସବୁଆଡ଼କୁ ଆମର ନେତାମାନେ, ମନ୍ତ୍ରୀମାନେ ତଥା ବିଭିନ୍ନ ଅଫିସରମାନେ ଯୋଗଦାନ କରିକି ଏହି ସଭାରେ ଆମକୁ କୃତାର୍ଥ କରିଛନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ କରୁଛି ଏବଂ ମୁଁ ଆଶା କରୁଛି ଏଇଭଳି ଭାବରେ ଭଟିମୁଣ୍ଡା ଉଚ୍ଚ ବିଦ୍ୟାଳୟ ଧୀରେ ଧୀରେ ଉନ୍ନତି କରିଚାଲିଛି ଏବଂ କରିଚାଲିଥିବ ଏବଂ ଓଡ଼ିଶାରେ ଏକ ବିଶିଷ୍ଟ ବିଦ୍ୟାଳୟ ରୂପେ ନାମ ଅର୍ଜନ କରିବ। ମୁଁ ହେଉଛି ଏ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର। ମୋ ନାଁ ହେଉଛି ଭକ୍ତବତ୍ସଳ ସାହୁ। ମୁଁ କଇଗୁଆଁ କ୍ଷୀରେଶ୍ୱର ବିଦ୍ୟାପୀଠ କଇଗୁଆଁରେ ଦୀର୍ଘ 31 ବର୍ଷ ଚାକିରି କରିଥିଲି। ଅବସର ନେଲା ପରେ ଆଜି ଏ ପିଲାମାନଙ୍କ ସହିତ ମିଶି ଆଜି ଗୋଟେ ସୁବର୍ଣ୍ଣ ଜୟନ୍ତୀ ସମାରୋହର ଚାଲିଛି। ଏହି ପିଲାମାନଙ୍କୁ ନେଇ ବହୁତ ମହୋତ୍ସବ ମଧ୍ୟ ବହୁତ ଉଲ୍ଲାସମୁଖରିତ ହୋଇଯାଇଛି। ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ଆମ ପିଲାମାନଙ୍କୁ ମିଶି ଗୋଟିଏ ଟୁର୍ଣ୍ଣାମେଣ୍ଟ କରିବା। ଦୀର୍ଘ ପିଲାମାନଙ୍କ ପ୍ରଚେଷ୍ଟାରେ, ଆପଣଙ୍କ ପ୍ରଚେଷ୍ଟାରେ, ସମସ୍ତଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୁଁ